ଗୋଟେ ମହିଳା ହେଇକି ଗୋଟେ ମହିଳାକୁ ଗାଳି ଦେବା କେତେ ବଡ଼ କଥା। ମାନେ ଗୋଟେ ମହିଳା ନିଜେ କହୁଛୁ ଯେ ତମେ ନିଜ ମା ପେଟରୁ ଯଦି ଜନ୍ମ ହେଲା ପରେ ତମେ ଯେଉଁ ମା ବାଟେ ମାନେ ଯେଉଁ ଜାଗାରେ ତମେ ଯେଉଁ ବାଟେ ଦେଇକି ଜନ୍ମ ହେଲା ପରେ ସେଇ ଜିନିଷ ଆଉ ଅନ୍ୟ ସ୍ତ୍ରୀର କି ଅନ୍ୟ ଝିଅର ତମେ ଦେଖିଛ କେତେ ଗୋଟେ ନିନ୍ଦାର କଥା। ମାନେ ଯେଉଁଠି ମା ବାପାଙ୍କୁ ଆମେ ଭଗବାନ ବୋଲି ମାନୁଛେ ସେଇ ଦେଶରେ ସେଇ ପଡ଼କାଷ୍ଟରେ ସେମାନେ ମାନେ ସାରା ଦେଶକୁ ଦେଖୁଛନ୍ତି ଯେ ଆମେ ଏଇଭଳିଆ ମାନେ କରୁଛେ। ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ, କି ପ୍ରକାର ପଡ଼କାଷ୍ଟ? ମାନେ ତୁମେ ଏତେ ବଡ଼ ବଡ଼ ଇନଫ୍ଲୁଏନ୍ସର, ତୁମେ ଏତେ ବଡ଼ ବଡ଼ ଗୋଟେ ୟୁଟ୍ୟୁବର କ୍ରିଏଟର, ଗୋଟେ ମିଲିୟନର ତୁମର ଫଲୋ ଅଛନ୍ତି, ଭ୍ୟୁ ଭଲ ଯାଉଛି, ପଇସା ତୁମେ ଗୁଡ଼ାଏ ପଇସା ଇନକମ୍ କରୁଛ, ତୁମ ନାଁ ଅଛି। ତୁମେ ଯଦି ଆସିକି ଏଠି ଗୋଟେ ପଡ଼କାଷ୍ଟରେ ଗୋଟେ ଟିଭି ଚ୍ୟାନେଲରେ ମାନେ ଫ୍ୟାମିଲି ସୋରେ ତୁମେ ଆସିକି ଯଦି ଏମିତିଆ କହିବ, କେଉଁ ପ୍ରକାର ନିନ୍ଦନୀୟ କଥା ଗୋଟେ। ମାନେ ସେଥିପାଇଁ ଯେ ପ୍ରଥମ ପଡ଼କାଷ୍ଟ ପାର୍ଟ 1ର ଯେ କହିଲେ ମାନେ ତୁମକୁ ଦୁଇଟା ଅପସନ୍ ଦିଆଯିବ। ଯେ ଫାର୍ଷ୍ଟ ଅପସନ୍ ହେଉଛି ତୁମ ମା ବାପା ଯେତେବେଳେ ସମ୍ଭୋଗ କରୁଥିବେ, ମାନେ ତୁମେ ବୁଝିପାରୁଥିବ, ଫାର୍ଷ୍ଟ ଅକ୍ଷର ଏସ୍ ଲାଷ୍ଟ ଅକ୍ଷର ଏକ୍ସ, ମାନେ ଯେତେବେଳେ କରୁଥିବେ ସେତେବେଳେ ତୁମେ ଦେଖିକି ତୁମକୁ କ'ଣ ମାନେ ଗୋଟେ ଚିନ୍ତାଧାରା ଆସିବ। ଦ୍ୱିତୀୟ ଅପସନ୍ ହେଉଛି ଯଦି ମା ବାପା ଏମିତି ଡେଲି କରୁଛନ୍ତି, ସିଏ ସମ୍ଭୋଗ କରୁଛନ୍ତି, ତୁମେ ଦେଖିକି କ'ଣ ତୁମର ରିଆକ୍ସନ୍ ରହିବ, ଦେନ୍ ତୁମେ ଏଠି କ'ଣ କହିବ? ମାନେ ସେଇ ଯେ ଜିନିଷଟା ଚାଲୁଛୁ ତାକୁ ବନ୍ଦ କରିବ ନା ଆଉ କିଛି କରିବ? ସେକେଣ୍ଡକୁ ହେଲା କି ତୁମର ମାନେ ଯେଉଁ ଚାଲିଛି, ଯଦି ସକ୍ସେସ୍ ହେବାର ଅଛି, ସକ୍ସେସ୍ ପଛରେ ନିହାତି ଗୋଟେ ଦରକାର। କିନ୍ତୁ ଯେଉଁମାନେ କହୁଛନ୍ତି ପାଠପଢ଼ା ଡିଗ୍ରୀ ଡିପ୍ଲୋମା କିଛି ଦରକାର ନାହିଁ, ମ୍ୟାଟର୍ କରେନି ତୁମ ସ୍କୁଲର ରେଜଲ୍ଟ, ତୁମକୁ ଏବିକା ମାନେ ତୁମ ହାର୍ଡ଼ୱାର୍କ କି ସକ୍ସେସ୍ ପଛର ରାଜ ହେଇପାରିବନି କି ଜଣେ ଭଲ ମାର୍କ ରଖିଛି ସିଏ ଭଲ ଗୋଟେ ସକ୍ସେସ୍ ବଡ଼ ହେଇକି ଗୋଟେ ଭଲ ଗୋଟେ ବିଜନେସମ୍ୟାନ୍ ବନିବ କି ଗୋଟେ ସାଇଣ୍ଟିଷ୍ଟ ହେବ, କ'ଣ ହେବ, ତୁମର ମାର୍କ ମ୍ୟାଟର୍ କରେନି। ଏଇଟା ଠିକ୍ କଥା। କିନ୍ତୁ ଯେଉଁମାନେ କୁହନ୍ତି ସ୍କୁଲ କେବେ ଯାଉନି, କଲେଜ ଯାଉନି, ବିନା ପାଠପଢ଼ା ବିନା ସ୍କିଲ୍ରେ ମାନେ ତୁମେ ସବୁକିଛି କରିପାରିବ, ଆଜିକା ଡେଟ୍ରେ ଯେଉଁ ପାଠପଢ଼ା ଗୋଟେ ସ୍କାମ୍, ମାନେ ତ ବକ୍ଚୁତି ମାରନ୍ତି ସବୁ ୟୁଟ୍ୟୁବ୍ ଇନଷ୍ଟାରେ ଇନଫ୍ଲୁଏନ୍ସର, ସବୁ ବଡ଼ ବଡ଼ ଇନଫ୍ଲୁଏନ୍ସର, ଛୋଟିଆ ମୋଟିଆ ନୁହେଁ, ଯେଉଁମାନେ କହନ୍ତି ବେ ପାଗଳ ବେ ଯେ ମାନେ ୟୁଟ୍ୟୁବ୍ର ଆଲଗୋରିଦମ୍, ଯେ ମାନେ ୟୁଟ୍ୟୁବ୍ର ସିଓ ଯେ ଗୋଟେ ଇଣ୍ଡିଆନ୍ ଅଛି, ସିଏ ବି ଗୋଟେ ନିଜେ ପାଠ ପଢ଼ିକି ହିଁ ଏଇ ଆଲଗୋରିଦମ୍କୁ ତିଆରି କରିଛି। ମାନେ ଯଦି ତୁମେ ଯଦି କହୁଛ ତୁମେ ପାଠ ପଢ଼ି କିଛି କରିବ, ମାନେ ସବୁ କିଛି ମାନେ ପାଠ ପଢ଼ିବା ଗୋଟେ ମାନେ ଟାଇମ୍ ୱେଷ୍ଟ ତୁମର, ଡିଗ୍ରୀ କରିବ, ଡିପ୍ଲୋମା କରିବ, 3-4 ବର୍ଷ 5 ବର୍ଷ 10 ବର୍ଷ ଲାଗିଯିବ, ଏଇଟା ଗୋଟେ ବେକାର କଥା। ପାଠପଢ଼ାକୁ ସ୍କାମ୍ କରାଯାଇଛି କେବଳ ଆମେମାନେ କରିଛେ, ଯେ ଚାକିରି କରିବା, ଚାକିରି କରି କରି ବହୁତ ପଇସା ଇନକମ୍ କରିବା, ଚାକିରି ପଛରେ ଗୋଡ଼େଇବା, ସେଇଟା ଆମେ କରିଛେ। କାହିଁକିନା ଆଜିକା ଡେଟ୍ରେ କେବଳ ଚାକିରି ପଛରେ ଦୌଡ଼, ପାଠ ଭଲ ପଢ଼, ଅଲଗା ଆକ୍ଟିଭିଟି କିଛି କରନି। ମାନେ ତୁମେ କହିଦିଅ ଏବେ ଯେଉଁ ଜଷ୍ଟ 2024ରେ ୱାର୍ଲଡ଼ ଇଣ୍ଡିଆନ୍ ମାନେ ଚେସ୍ ଚାମ୍ପିୟନ୍ ଯିଏ ହେଇଛି, ମାନେ ବିଶେଷ କର ସିଏ 17 ମାନେ 2017ରେ ସେ କହିଥିଲେ ଯେ ମୁଁ ଇଣ୍ଡିଆନ୍ ମାନେ ୱାର୍ଲଡ଼ ଚାମ୍ପିୟନ୍ ଗୋଟେ ହେମି ଚେସ୍ର, ସେ 2024ର କରିକି ଦେଖିଲା। ସେ ଯଦି କହିଥାନ୍ତେ ଯେ ମୁଁ ନା ଖାଲି ପାଠ ପଢ଼ିମି, ମୋର କିଛି ଅଲଗା ମୋର କିଛି ଆକ୍ଟିଭିଟି କରିବିନି, ତାହେଲେ କିଛି ହେଇପାରିଥାନ୍ତେ କି? ମାନେ ବିଶ୍ୱାସ କର, ତୁମର ଏମ୍ ଯାହା ତୁମେ ସେଇଟା କର। ଲୋକଙ୍କ ପଛରେ ଗୋଟେ ଲୋକ କହିବେ ବହୁତ ପାଠ ପଢ଼, ଆଜି ତୁ ପାଠପଢ଼ା ଛାଡ଼ିଦେଲୁ, ଏଇଟା କରିଦେଲୁ, ଲୋକ ସବୁ କହିବେ। ତୁମର ଇଚ୍ଛା ଯାହା ହେଉଛି, ତୁମର ମାନେ ତୁମ ଗୋଟେ ଏମ୍ ଗୋଟେ ଯେ ଆଡ଼କୁ ଟାଣୁଛୁ ସେଇ ଆଡ଼କୁ ତୁମେ କାମ କର। ତୁମକୁ କ୍ରିକେଟ୍ ଭଲ ଖେଳି ଆସେ, ତୁମେ କ୍ରିକେଟ୍ ଖେଳ। ତୁମର ଫୁଟବଲ୍ ଭଲ ଖେଳି ଆସେ, ଫୁଟବଲ୍ ଖେଳ। ହକି ତୁମେ ଖେଳ, ଆଗକୁ ଯାଇକି ହାର୍ଡ଼ୱାର୍କ କରିକି ତୁମେ ଆଚିଭମେଣ୍ଟ କରିପାରିବ। ତୁମେ ଯେ ଖାଲି ପାଠ ପଢ଼ିବା, ପାଠ ଛଡ଼ା ଅନ୍ୟ କିଛି କରିବାନି, ଏଇଟା ହେଉଛି ଆମର ମୂର୍ଖାମି। ମାନେ ବିଶ୍ୱାସ କର, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ଅଛନ୍ତି, ସିଏ ବି ଇଣ୍ଡିଆର ବଡ଼ ବଡ଼ ମାନେ ସକ୍ସେସଫୁଲ୍ ଆର୍ମି ମାନେ ହେଇକି ପାରୁଛନ୍ତି। ମାନେ ଏତେ ତ ବଡ଼ ୟୁଟ୍ୟୁବ୍ ଇନଷ୍ଟାଗ୍ରାମର ଇନଫ୍ଲୁଏନ୍ସର ହେଇଗଲେଣି, ମାନେ ଛପରି ଯେତେ 2-3ଟା କହନ୍ତି, ମାନେ ତାଙ୍କ ପାଖରେ କିଛି ସ୍କିଲ୍ ନାହିଁ, ତଥାପି ସେ ହେଉଛନ୍ତି। ତାଙ୍କୁ ଦେଖିକି 2-3ଟା ୟୁଟ୍ୟୁବ୍ କହୁଛନ୍ତି ଯେ ଦେଖ ତାଙ୍କର ତ ପାଠପଢ଼ା କିଛି ନାହିଁ, ଇଏ ନାହିଁ, ସେ ବହୁତ ଆଗକୁ ଯାଇଛନ୍ତି, ୟୁଟ୍ୟୁବ୍ରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଇନକମ୍ ସିନା କରିବେ, ଏଇଟା 5 ବର୍ଷ 10 ବର୍ଷ, ତାପରେ ତାଙ୍କ ପାଖରେ କିଛି ସ୍କିଲ୍ ଥିବନି, ସିଏ ନିଜ ଘର ବସିଯିବେ, ମାନେ ଇନକମ୍ କିଛି ଛାଡ଼ କିଛି କରିପାରିବେନି। ଆଉ ତ ଆଜିକା ଡେଟ୍ର ସୋସିଆଲ୍ ମିଡ଼ିଆରେ ଛାଡ଼, ମାନେ ଯାହା ବି ଛପରି ମାନେ ଯାହା କରିଛନ୍ତି, ମାନେ ତାଙ୍କର କିଛି ଗୋଟେ ଇଏ ନାହିଁ, ଗୋଟେ ମାନେ ବାସ୍ତବିକତା ନାହିଁ।
ମାନେ ଯିଏ ଯାହା ପାରୁଛୁ ହଗି ଦେଉଛୁ ମାନେ ଏଠି ଆସୁଛୁ ସିଏ ତାର ତା ଆକ୍ଟିଭିଟି କରୁଛୁ ସିଏ ତାର ଆସୁଛୁ ଏଠି ମାନେ ଚା ବିକ୍ରି କରି ପଳେଇ ଆସୁଛୁ ଆଉ ଚା ବିକ୍ରି କରୁଛୁ ତାପରେ କିଛି ସ୍କିଲ୍ ଥିଲା ଆଜିକା ସୋସିଆଲ ମିଡ଼ିଆରେ ଯଦି ମୁଁ ଜଣଙ୍କୁ ଠିଆ କରିକି ଯଦି ମୁଁ କହିଦେମି ତୁ କିଛି ଗୋଟେ ଗୀତ ଗାଇଦେ ସେଇଟା ଭାଇରାଲ୍ ହେଇଯିବ ସିଏ ଲକ୍ଷ ଲକ୍ଷ ତା ପଛରେ ବି ପଳେଇବ ତାପରେ 5 ବର୍ଷ ଯିବ ତାକୁ କେହି ଜାଣିନଥିବେ ବୁଝିପାରିନଥିବେ ଇଣ୍ଡିଆ ସିଷ୍ଟମ୍ ହେଉଛି ଏହା ମାନେ କିଛି ବୁଝାଯାଏନି ନିଜକୁ ନିଜେ ମାନେ ଖାଲି ଉପରେ ଦେଖିବା